ଜଣେ ସଚେତନ ନାଗରିକ ଭାବରେ ଆପଣଙ୍କର ପୁରା ମତ ଅଧିକାର ଅଛି ମତବ୍ୟକ୍ତ କରିବା ପାଇଁ ଆପଣ ଯାହା କହୁଛନ୍ତି ପରିକୁ ନ୍ୟାୟ ମାମଲାରେ ନ୍ୟାୟ ଦିଆଯାଇପାରୁନି ଆପଣ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି ଏକଥା ସତ ଇନକ୍ୱେଷ୍ଟ ରିପୋର୍ଟ କହୁଛି ବାରଖଣ୍ଡ ହାଡ଼ ମିଳିଲା ପରିର ଏସ୍ଆଇଟିର ଚାର୍ଜସିଟ୍ କହୁଛି ସମ୍ପୂର୍ଣ୍ଣ ସ୍କେଲିଟନ୍ ଥିଲା କେଉଁଟା ସତ କେଉଁଟା ମିଛ ସେଇଟା ନ୍ୟାୟାଳୟରେ ତାର ନିର୍ଣ୍ଣୟ ହେବ ନ୍ୟାୟ ଦେବାର ଅନ୍ତିମ ଅଧିକାରୀ ଇଏ ହେଲେ ନ୍ୟାୟାଳୟ କିନ୍ତୁ ଚିନ୍ତାର ବିଷୟ ହେଉଛି ଯେଉଁ ତଥ୍ୟ ପ୍ରମାଣ ଆଧାରରେ ଜଣେ ଅଭିଯୁକ୍ତକୁ ଦୋଷୀ ପ୍ରମାଣିତ କରାଯାଇପାରିବ ଓଡ଼ିଶାର ଆଇନଜୀବୀମାନଙ୍କର ଯେଉଁମାନେ ଆଇନର ବ୍ୟାଖ୍ୟା କରିବା ଲୋକ ଆଉ ଯିଏ ପରିବାର ପୀଡ଼ିତ ସେମାନେ ତଦନ୍ତ ଉପରେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି ଏକଥା ସତ୍ୟ ନୟାଗଡ଼ର ପୋଲିସ ଯେତେବେଳେ ତଦନ୍ତ କରୁଥିଲା ସେତେବେଳେ ପରିବାର ଯାହାକୁ ଅଭିଯୁକ୍ତ ବୋଲି କହୁଥିଲା ତାଙ୍କ ବଦଳରେ ପରିବାରର ଲୋକମାନଙ୍କୁ ନେଇକି ନିର୍ଯାତନା ପୋଲିସ ଦେଉଥିଲା ଲାଏ ଡିକଟେଟର୍ ଟେଷ୍ଟ ପରି ପରିବାର କହୁଥିବା ଲୋକମାନଙ୍କର ନୁହେଁ ପରୀର ବଡ଼ ବାପା ବଡ଼ ମାଆର ଲାଇ ଡିକଟେଟର ଟେଷ୍ଟ କରାଯାଉଥିଲା ପରିର ଯେଉଁଦିନ ବାରଦିନ ଥିଲା ହିନ୍ଦୁ ରୀତିନୀତିରେ ଶୁଧିକ୍ରିୟା କରାଯାଏ ସେଇଦିନ ସକାଳୁ ରାତି ପର୍ଯ୍ୟନ୍ତ ନୟାଗଡ଼ ଥାନାରେ ପରୀର ବାପା ମାଆକୁ ଅତ୍ୟାଚାର କରାଗଲା ବସେଇ ରଖାଗଲା ଆଉ ଯେଉଁ ଅଭିଯୋଗରେ ବୋଧହୁଏ ନୟାଗଡ଼ ଥାନାର ଭାରାପ୍ରାପ୍ତ ଅଧିକାରୀ ରୀନାରାଣୀ ସାହୁଙ୍କୁ ଚାକିରିରୁ ନିଲମ୍ବନ କରାଗଲା ତା ମାନେ ହେଉଛି ନୟାଗଡ଼ ପୋଲିସ ନ୍ୟାୟ ଦେବା ବଦଳରେ ପରିର ପରିବାରକୁ ଦଣ୍ଡିତ କରିବା ପାଇଁ ଦୋଷୀ ରଚେଇବା ପାଇଁ ଷଡ଼ଯନ୍ତ୍ର କରିଥିଲା ଦର୍ଶକ ବନ୍ଧୁ ମୁଁ ଖୋଲା ହୃଦୟରେ କହୁଛି ସବୁ ଗଣମାଧ୍ୟମଙ୍କର ଦାୟିତ୍ୱ ତ ଦେଖାଇବା ଏ ପ୍ରସଙ୍ଗକୁ ଆମେ ଆରମ୍ଭ ଦିନରୁ ପରି ବାପା ମା'ର କଥାକୁ ଦେଖେଇ ଆସିଛୁ ହୁଏତ ଯଦି ଆମେ ପ୍ରସଙ୍ଗକୁ ବଞ୍ଚେଇ ରଖିନଥାନ୍ତୁ ପରି ପ୍ରସଙ୍ଗ ଓଡ଼ିଶାରେ ଏତେ ମାତ୍ରାରେ ବିତର୍କିତ ହୋଇନଥାନ୍ତା ଆମେ ପରିର ପରିବାରକୁ ନ୍ୟାୟ ମାନେ ପରିର ବାପା ମାଆଙ୍କୁ ତଦନ୍ତ କରୁଥିବା ଏଜେନ୍ସି ବିଶ୍ୱାସକୁ ନେବା ଅତ୍ୟନ୍ତ ଜରୁରୀ ଗୋଟିଏ ସଙ୍ଗୀନ ତଥ୍ୟ ପରିର ମାଆ କହୁଛନ୍ତି ପରୀକୁ ହତ୍ୟା କରାଯିବାର ପ୍ରମାଣ ଭାବରେ ପରି ଯେଉଁଦିନ ହତ୍ୟା ହେଲା ବୋଲି କୁହାଯାଉଛି ତାର ଲେଗିନ୍ସ ଗଡ଼ିଆରୁ ମିଳିଲା ବୋଲି କୁହାଯାଉଛି କିନ୍ତୁ ପରୀର ଲେଗିନ୍ସ କେଉଁଟା ସିଏ କ'ଣଟା ପିନ୍ଧିଥିଲା ଲେଗିନ୍ସ ଇଏ କହିବାର ଏକମାତ୍ର ଅଧିକୃତ ବ୍ୟକ୍ତି ହେଉଛନ୍ତି ପରିର ମା ନହେଲେ ପରୀର ବାପା ଏ ପର୍ଯ୍ୟନ୍ତ ପରିର ମା কাজ অনুসারে ইয়ে লেগেস যা উদ্ধার করা যাইছে সেইটা পড়ি পিঁধি লা নপি লা ইয়ে প্রসঙ্গ মা পাখে তাকে প্রমাণিত পাই তদন্তকারী অধিকারী মানে উচিত মনে করে ইয়ে তো বিড়ম্বনার বিষয় পরীর বাপামা মানে কহিবা কথা যেতবে নগড় পুলিশ তদন্ত কলা ପରିର ବାପା ମାଆଙ୍କର ଷ୍ଟେଟମେଣ୍ଟ ରେକର୍ଡ଼ କରିନଥିଲା ଏ କଥା ଆମେ କହୁନୁ ଆମେ ଗଣମାଧ୍ୟମରେ କାମ କରୁଛୁ ଆମର ଦାୟିତ୍ୱ ହେଉଛି ସବୁ ପକ୍ଷକୁ ଦେଖାଇବା ସବୁ ପକ୍ଷ ଭିତରେ ଅଧିକ ଗୁରୁତ୍ୱର ସହିତ ଏଇଆକୁ ଦେଖେଇ ଏଇ ବ୍ୟକ୍ତିକୁ ଦେଖାଇବା ଯିଏ ପୀଡ଼ିତ ଏଠି ପରୀର ପରିବାର ପୀଡ଼ିତ ପରୀର ପରିବାର ଯେଉଁ କଥା କହୁଛି ପରୀର ପରିବାର କହୁଛି ପରୀର ମାଆ କହୁଛି ଯେଉଁ ନାବାଳକକୁ ଦୋଷୀ ସଜେଇବା ପାଇଁ ଚେଷ୍ଟା କରାଯାଉଛି ଏକଥା ମୁଁ କହୁନି ଏକଥା ପରିର ମାଆ କହୁଛି ପରିର ମାଆ କହୁଛି ସେ ପିଲାକୁ ମିଛରେ ଦୋଷୀ ସାବ୍ୟସ୍ତ କରିବା ପାଇଁ ଚେଷ୍ଟା କରିକି ଯିଏ ପ୍ରକୃତ ଦୋଷୀ ତାକୁ ଖସେଇ ଦେବା ପାଇଁ ଚେଷ୍ଟା କରୁଛି ପରିର ପରିର ମାଆ ବାବୁଲି ନାୟକର ନାଁ ନେଉଛି ଡୁବୁ ନାୟକର ନାଁ ନେଉଛି ଏମିତି ଅନେକ ଲୋକଙ୍କ ନାଁ ଦେଉଛି କିଏ ଝିଅକୁ ଉଠେଇକି ନେଲା କେଉଁଠୁ ଉଠାଇକି ନେଲା ତାକୁ ବି କହୁଛି ଆଉ କହୁଛି ଯେ ତଦନ୍ତକାରୀ ଅଫିସରମାନେ ଆମ କଥାକୁ ଶୁଣୁନାହାନ୍ତି ଇଏ ପ୍ରସଙ୍ଗ ଦେଖାଇବା ଗଣମାଧ୍ୟମର ଦାୟିତ୍ୱ ନା ନାହିଁ ଗତ ସପ୍ତାହରେ ଆମେ ଏ ପ୍ରସଙ୍ଗକୁ ଦେଖାଇଛୁ ଆମେ ଦେଖାଇବା ଦ୍ୱାରା ସତ୍ୟ ଉନ୍ମୋଚିତ ହେବାର ଆବଶ୍ୟକତା ଅଛି ଆଉ ସତ୍ୟ ଆଗକୁ ଆସୁ ଇଏ ଆମର ନିଷ୍ଠା ହଁ ସତ୍ୟ ଆସିଲେ ଯେଉଁମାନଙ୍କୁ କଷ୍ଟ ହେବ ସେମାନଙ୍କୁ କଷ୍ଟ ଲାଗିବା ସ୍ୱାଭାବିକ ଆମେ ଏଥିରେ ଚିନ୍ତିତ ନୁହେଁ କାରଣ ଆମେ କିଛି ଦେଖଉନୁ ଯାହା ପକ୍ଷ ବିପକ୍ଷ କହୁଛନ୍ତି ତାକୁ ଦେଖେଇବା ଗଣମାଧ୍ୟମର ଦାୟିତ୍ୱ ଆଉ ସେଥିରେ ଆମକୁ ଯେଉଁଟା ଠିକ୍ ଲାଗିଲା ସେଥିରେ ମତ ବି ଆମେ ଦେବାର ଆମର ଅଧିକାର ପରିସରଭୁକ୍ତ କାରଣ ଆମେ ଗଣତାନ୍ତ୍ରିକ ସମାଜରେ ବଞ୍ଚୁଛୁ